ଫୁଲ ଭଜା କଲ୍ ଅଛି ବି ସୁଯୋଗ ସାର୍ ଡେରି ହେଲାଣି। ଏସବୁ କଣ ଭଲ ହବ? ଏ ସଙ୍ଗତ
ଇଚ୍ଛା ହଉଛି ଦୌଡି ଯାଇ ତାକୁ କୁଣ୍ଢେଇ ପକାନ୍ତି ଆଉ ଜୋର କରି ଚିତ୍କାର କି କହନ୍ତି ଦେଖାରେ ଦେଖ ସେ ରଜଟା ହଉଛି ମୋ ଭାଇ ସେଠିକି ଜମା ଯିବୁନି ଗଲେ ସେମାନେ ତତେ ବେଜିତ କରିଦେବେ ସେ ପରା ବଡ ଲୋକର ସୁଗାତ ତା ମୁଣ୍ଡ ମୁଣ୍ଡ କଣ କିଛି ଠିକ ନାହିଁ ମୁଁ କିଛି ବି ବୁଝିପାରୁନି କିଛି ବି ଜାଣିପାରୁନି ଆରେ ତୋ ମୁଣ୍ଡଟା ଠିକ ନାହିଁ ସୋଗାତ ତୁ ଟିକେ ଭଲ କରି ଚିନ୍ତା କର ତୁ ଟିକେ ଭଲ କରି ଚିନ୍ତା କରେ ସୋଗାତ ତୁ ସେଠିକି ଯାଇଥିଲେ ସେମାନେ ତତେ ବେଜିତ କରିଥାନ୍ତେ ସୋଗାତ ଏ ସୋଗାତ ତତେ ସେ ବେଜିତ କରିଥାନ୍ତି ମୋତେ ରଖୁଛି ମୁଁ ଆଉ ବାଚ ଠିକରେ ପହଞ୍ଚେଇ ପାରିବି ପହଞ୍ଚାଇ ପାରିବିନି ନାଇଁ ସ୍ୱାଗତ ନାଇଁ ଆରେ ତୁ ରାମ ଦାମ ଶ୍ୟାମା ନୁହଁ ତୁ ହଉଛୁ ଶଙ୍କରା ନାଇଁ ପୁରସ୍କାର ପ୍ରାପ୍ତ ଦୋଲବାଦକ ଏ ସ୍ୱାଗତ ତୁ ଖାଲି ଟିକେ ଭୁଲି ଯା ରେ ସ୍ୱାଗତ ଏଠି ଯୋଉ ବାହାଘର ଯାଉଛି ସେଇଟା ତୋ ଭାଇର ବାହାଘର ନୁହଁ ଆଉ ତୁ ମନର ପାଶରେ ଦେ ତୁ ବରର ବଡ ଭାଇ ବୋଲି ଏ ସଙ୍ଗାତ ତୁ ମନର ତୁ ଟଙ୍କା ପାଇଁ ପରିବାର ପୋଷିବା ପାଇଁ ତୁ ଏଠିକି ଆସିଥିବା ଗୋଟେ ଏ ସଙ୍ଗାତ ଆଉ ଟିକେ ଭଲ କରି ଚିନ୍ତା କର ଯୋଉ ଭାଇକି ପାଠ ପଢିବା ପାଇଁ ତୁ ତ ନୂଆ ଲୋକକୁ ଏକାଠି କଲୁ ଏ ସଙ୍ଗାତ ସେ ଭାଇଟା ପରା ତୋର ହେଲାନି ରେ ଭାଇ ଏ ସଙ୍ଗାତ ଆରେ କହ ଏଇ ମାରଖିଆ ଡୋଲ ଯେ ତତେ 30 ବର୍ଷ ହେଲା ପାଣି ପଶି ଆସିଛି କହ ସଙ୍ଗାତ ଆରେ କହ ତୁ ତ ଭାଇର ହବୁ ନା ଇଏ ମାରଖିଆ ଢୋଲର ହବୁ ଏ ସଙ୍ଗାତ ତୁ ଏ ମାରଖିଆ ଢୋଲର ହବୁ ଆରେ ନିଜ ରକ୍ତ ପରା ତତେ ପର କଲା ରେ ଏଇ ମାରଖିଆ ଢୋଲ ଏଇ ମାରଖିଆ ଢୋଲ ତୋ ମୁହଁରେ ଦାନା ଦେଇ ଆସିଛି ଏ ସଙ୍ଗତ ତୁ ପାରିବୁ ସଙ୍ଗତ ତୁ ଅଳ୍ପ ପାରିବୁ ପୁରସ୍କାର ପ୍ରାପ୍ତ ଢୋଲ ବାଦକ ଶଙ୍କରା ନାଗତ ବଜାର ସଙ୍ଗତ ବଜା ବଜାର ସଙ୍ଗତ ବଜା ଆରେ ବଜାର ସଙ୍ଗତ ତୋ ଢୋଲ ତାଙ୍କ ବଜା ମୁଣ୍ଡଟା ଟିକେ ବୁଲେ ହେଇଗଲା ଏ ସଙ୍ଗାତ ଆରେ ତୁ କଣ ଜାଣିନୁ ଆମେ ପରା ବାଜାବାଲା ସମସ୍ତେ ଖାଇ ସାରିଲା ପରେ ବାଜାବାଲା ଖାଆନ୍ତି ପୁଣି ସଙ୍ଗାତ କଣ ଜାଣିଛୁ ନା ସେଟା ଖାଇବା ବଳିଲେ ରେ ସଙ୍ଗାତ ଖାଇବା ବଳିଲେ
ରଖିଛି ମୋ ବଡ ପୁଅ ରଜତ ବାହାଘର ଦେଖିବା ପାଇଁ ମୁଁ ଏଠିକି ସିଧା ଚାଲି ଆସିଲି। ଆଲୋ ତୁ କେମିତି ଜାଣିଲୁ ଆମ ରଜତ ଏଇ ମଣ୍ଡପରେ ବାହାଘର ହଉଛି? ବୋଲା ତମେ ଏମିତି କଣ କହୁଛ ମ? ଏଇଠି ଶୁଣ, ମୋ ରଜତ ଯୋଉ ସେଦିନ ଘରକୁ ଯାଇଥିଲା ତା ବାହାଘର କାର୍ଡ ତା ଘରେ ପକେଇ ଦେଇ ଆସିଲା। ହଁ, ଆଉ ସେ ବାହାଘର କାର୍ଡ ଦେଖିଲି ଏଇ ମଣ୍ଡପରେ ମୋ ରଜତର ବାହାଘର ହଉଛି। ଆଉ ବାହାଘର ଦେଖିବା ପାଇଁ ମୁଁ ସିଧା ଏଠିକି ଦୌଡି ଆସିଲି। ଆଉ ଏଠି ଆସିକି ଦେଖିଲା ବେଳକୁ ଆଉ ତମେ ପ୍ରାୟ ଏଠି ଅଛ, ଆଉ ସଂଗାତ ବି ଏଇଠି ଅଛନ୍ତି। ହଁ, ତମେ ଭାରି ଚାଲୁକିଆ ନୁହଁ, ଭାଇର ବାହାଘର ଖାଲି ଏକା ଏକା ଦେଖିବ, ମତେ ସାଙ୍ଗର ଆଣିବ ଦେଖିବାକୁ ଇଚ୍ଛା ହଉଛି। ନାଇଁ, ତମର ଖାଲି ଇଚ୍ଛା ହଉଛି। ମୁଁ ଏକା ଏକା ଆସିବି, ସଂଗାତ ତ ଜାଣିଥିଲା ହେଲେ ମତେ କହିନଥିଲା। ମାନେ ହେଇଛି ଅନିଲ, କେତେ ବଡ ବଡ ଲୋକ ଖାଇ ଯାଉଛନ୍ତି, ଆଉ କେତେ କଣ ଭେରାଇଟି ଭେରାଇଟି ଆଇଟମ ହେଇଛି, ମୁଁ ତ ଦେଖିକି ପୁରା ପୁରି ପାଗଳି ହେଇଗଲି। ହେଇଟି ଶୁଣୁନ, ମାଛ ମାଂସ ଛତୁ ଆଉ ସେଟା ପନିର ପନିର ତାକୁ ବି ହେଇଛି। ମତେ ଭାରି ଭୋକ ହେଲାଗତ, ମୁଁ ଯାଉଛି ସେ ଭିତରେ ଖାଇଦେଇକି ଆସୁଛି, ତମେ ଏଠି ଖାଉଛ ବାସି ତୁ ଏତେ ଲୋକଙ୍କ ଗହଳିରେ ଲୁଚି ଲୁଚି ଯାଇ ତୁ ମୋ ପାଇଁ ଖାଇବା ନେଇ ଆସୁ ଆଉ ଲୁଚିକି ଖାଇକି ଆମ ରଜତ ଆଖି ମୋ ଉପର ପଡିଗଲା। ହଁ, ଆଉ ରଜତ ମତେ କଣ କହିଲା ଜାଣିଛ? ତୁ ଆସିଛୁ? ମୁଁ କହିଲି ହରେ ଧନ ମୁଁ ଆସିଛୁ। କହିଲା ତାପରେ ମତେ କଣ କହିଲେ କହିଲ? କହିଲା ବୋଉ ତୁ ଖାଇଛ? ମୁଁ କହିଲି ହଁ, ମତେ ପଚାରିଲା ପରା ମୁଁ ସତ କହୁଛି। ମୁଁ କହିଲି ନାଇଁ ମୁଁ ଜମା ଖାଇ ନାହିଁ। ସେଇଠୁ ତାର ମତେ ମୋତେ ସାଙ୍ଗକୁ କହିଲା ଇଏ ହଉଛି ମୋ ବୋଉ, ଆଉ କହିଲ ମୋ ବୋଉକୁ ଗୋଟେ ଖାଇବାକୁ ଦେଇଦବ ଆଉ ମୁଁ ଖାଇଲି। ଆଉ ଗୋଟିଏ ପତ୍ର ପକେଇଦେଲି, ତମ ପାଇଁ ବି ନେଇ ଆସିଲି। ଛାଡ ସେ କଥା, ଆସିଲ ଖାଇବା ଆସ ଆସ, କହୁଛ ତମକୁ ଭୋକ ଲାଗିଲାନି। ହ୍ୟାଲୋ ସୁପ୍ରିୟା, କଣ ହେଲା ଆମ ରଜତଟା? ହଁ, ସେମିତି ଆମ ଅଜମଳ କହିଲି ନୁହଁ, ସେ ଆମ ପୁଅଟି ତତେ ଯେତେବେଳେ ଦେଖିଦ ସେତେବେଳେ ମତେ ସେ ଦେଖିଲା ନୁହଁ, ତାଖିଟା ପୁରା ପୁରି ଛଳ ଛଳ ହେଇଗଲା। ହଁ ପରା, ଚାଲ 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 ଖାଇ। ହ୍ୟାଲୋ ସୋଫିଆ, ଖାଲି କଣ୍ଟା ଗୋଟେ କଣ ସୋଫିଆ ତମକୁ ମନା କଲା ପରେ ତୁମେ ଏଠିକି ଆସିଛ, ତମେ କହୁଛ ମୋଟି ବେଦି ଧୋଇଲେ ଲୋକମାନଙ୍କ ଠିକ ଜାଗା କରନ୍ତୁ। ବାହାଘର ଶେଷ ପର୍ଯ୍ୟନ୍ତ ଧରେଇଲେ ତୋ ଶ୍ୱଶୁର ଆମକୁ ଟଙ୍କା ଦବନି, ଆରେ ମୋ ବାଜାବଟିଟା ବଦନାମ ହେଇଯିବ, ମୋ ଅନ୍ୟମାନଙ୍କର ପଇସା ଦେଇପାରିବିନି। ଜାଣିଛୁ ଜାଣିଛୁ ତ ରଜତ ଆମେ ବରଯାତ୍ରୀ ହେଇ ଆସି ନାହିଁ ରେ, ତୋ ଭାଇ ଏଠିକି ଆସୁଛନ୍ତି ଢୋଲିଆ ହେଇ, କେବଳ ଢୋଲ ବଜେଇବା ପାଇଁ ମୋ ନିୟମ କହୁଛି କେବେ
আমি দুইজন ভাই তুই তো মো পাই এতে করছু মু পড়া
ତାକୁ ବୁଝେଇ ଦିଏ ଭାଇ ରେ ତୋର କିଛି କହିପାରୁ ନାହିଁ ବଡ ପଇସା ଦଉଛ ମରିଯିବ ସେଦିନ ଏ ପକେଇଲେ ଯଦି ତାକୁ ମଶାଳିରେ ପୋଡ଼ି ଦେଇ ଆସିବ ଆଜି ସତକୁ ସତ ମୁଁ ବଞ୍ଚି ଥାଉ ଥାଉ ତୁ ତ ବଡ଼ ବଡ଼ ବାହାଘର ଦେଖିବୁ ବୋଲି ଲାଇଟ୍ ଉଠେଇ ଆସିଲୁ ନା
এই শুন, খাইবা পাই যদি মরি যাওছ এই নিও খাও কুকুর কঠিনা। Thank you.